ମୁଁ ତ ମାନିବି ତ୍ରିକର୍ଣ୍ଣା ଇଜ୍ ଏ ସକ୍ସେସଫୁଲ ଫିଲ୍ମ ବିକଜ ସେ ଯେତେବେଳେ ଗୋଟେ ମୁଭି ତମକୁ ବାନ୍ଧିକି ରଖେ ଫର ଏନ୍ ଆୱାର ତ ସେ ମୋ ହିସାବରେ ସକ୍ସେସଫୁଲ। ସମାଜ ପୁରୁଷ ପ୍ରଧାନ, ତମେ ମାନ ଏ କଥା? ନାଇଁ, ନାରୀମାନେ ନିର୍ଯାତିତ ନିଷ୍ପେଷିତା, ମାନ ଏ କଥା? ଏବେ ସମୟରେ हेलो हाय नमस्कार मु तपी मिश्र स्वागत करुच्ची नीलगिरी हाउस प्रेजेंस तपी टॉक रा एक फ्रेश एपिसोड को गोटे नुआ ओडिया मूवी रिलीज हो जाई छी जार ना हला त्रिकन्या। जेतबेले चाहिबो फर्स्ट यूज इट तपली इंती नेचुरल त्रिकन्या रे एक हे एक्ट्रेस अछंती जे रोबोट ताक नाम दे छी रोबोट गर्ल नेबी निवेदिता पात्र। आज मोर अतिथि निवेदिता पात्र। हे नेबी, गुड मॉर्निंग। आपणको टॉपिक ऑफ द स्वागत गाड़ी सीट बेल्ट एंड आपण 30-35 मिनट पई मोबाइल डाटा के स्विच ऑफ करिवे या फिर साइलेंट कर देबे। श्योर। नेबी ओडिया मूवी रिलीज हो जाई छी त्रिकन्या। थैंक यू। एंड तार रोबोट चरित्र पई तमे बहुत चर्चित होई पड़ी छ। ले केमिति मो केमि रोबोट हे कि केमिति फील होछ? मणी सब बढ़िया फील होनी। हां भलो लागो छी। କେତେ ଏକ୍ସାଇଟେଡ ଥିଲ ଯେତେବେଳେ ତମକୁ ମିଳିଲା ଏ ମୁଭିଟା? ବିକଜ ଅନୁପମ ପଟ୍ଟନାୟକ ଜଣେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ, ସେ ଯେତେବେଳେ ଗୋଟେ କୌଣସି ମୁଭି ବନାନ୍ତି ସେଇ କାଇଣ୍ଡର ନିର୍ଦ୍ଦେଶକ ମାନେ ନା ମୁଭି ବନାନ୍ତି ପଇସା ପାଇଁ ନୁହେଁ, ଲୋକଙ୍କୁ ସତରେ ମନୋରଞ୍ଜନ ଆଣିକି ଦେବା ପାଇଁ ଏଣ୍ଡ କିଛି ଗୋଟେ ନୂଆ। ଏଇଟା ତମେ ଯେତେବେଳେ ଚୁଜ୍ ହେଲ ଏଇ ମୁଭି ପାଇଁ କେମିତି ଲାଗିଲା ତମକୁ ଫିଲିଙ୍ଗସ? ଯେମିତି ଆପଣ କହିଲେ ଅନୁପମ ପଟ୍ଟନାୟକଙ୍କୁ ରେକଗ୍ନାଇଜ ରାଜ୍ୟରେ, ରାଜ୍ୟ ବାହାରେ, ଇଭେନ ନ୍ୟାସନାଲ ଆୱାର୍ଡ ବି ସେ ପାଇକି ଆସିଗଲେ, ତ ତା ପ୍ରେସର ମୋ ଉପରେ ପଡିଗଲା। ଆଜ୍ ଏନ୍ ଯେତେବେଳେ ମତେ ଏ ମାନେ କ୍ୟାରେକ୍ଟର ପାଇଁ କାଷ୍ଟ କରାଯାଇଥିଲା, ସେ ତାପରେ ହିଁ ସେ ନ୍ୟାସନାଲ ଆୱାର୍ଡ ପାଇଛନ୍ତି। ବଟ୍ ଜିନିଷ ହଉଛି କି ମୋ ମାଇଣ୍ଡରେ ସବୁବେଳେ ଥିଲା ଯେ ସାର୍ଙ୍କର ସବୁ ମୁଭି ବହୁତ ଭଲ, ତ ମୁଁ ଯଦି କୋଉ ବି ଗୋଟେ କ୍ୟାରେକ୍ଟର କରୁଛି, ଅଗେନ୍ ଆଗରୁ ବି ମୁଁ ସାର୍ଙ୍କ ସହିତ କାମ କରିଛି, ବଟ୍ ଏଇଟା ମତେ ନିଟ୍ ଗୋଟେ କ୍ୟାରେକ୍ଟର ମିଳିଛି, ଯଦି ମୁଁ ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ ନ କରିପାରିବି, ଜଷ୍ଟିସ୍ ନ ଦେଇପାରିବି, ଠିକ୍ ହବନି, ମାନେ ମୋ ପ୍ରଫେସନକୁ ଠିକ୍ ହବନି, ପ୍ଲସ୍ ସାର୍ଙ୍କ କାମକୁ, ୱାର୍କ ପ୍ରୋଫାଇଲକୁ ବି ବିଲକୁଲ ଠିକ୍ ହବନି। ମାନେ ଏବେ ପର୍ଯ୍ୟନ୍ତ ବି ମୁଁ ଟିକେ ନର୍ଭସ୍ ଅଛି, କାହିଁକିନା ମୁଁ ଜାଣିଛି ଏବେ ରିଲିଜ ଯଦିଓ ହେଇଯାଇଛି, ଷ୍ଟିଲ୍ ଆହୁରି ବି ଆମ ଦର୍ଶକ ମାନେ ଦେଖିବେ, ତାଙ୍କର ବି ରିଆକ୍ସନ୍ ମିଳିବ, ପଜିଟିଭ ରିଆକ୍ସନ ଆସୁ ମୁଁ ହୋପଫୁଲ ଅଛି, ଦେଖାଯାଉ। ଚଳଚ୍ଚିତ୍ରରେ କିଛି ଲୋକମାନେ ଦେଖିବେ ଚାହିଁବେ, ମୁଁ ସେତିକି କଥାରୁ କହିଦଉଛି, ଚଳଚ୍ଚିତ୍ରରେ ଆପଣଙ୍କର ରୋମାନ୍ସ ଟିକେ ସୁକାନ୍ତ ରଥଙ୍କ ସହିତ ଅଛି, ସୁକାନ୍ତ ତ ବହୁତ ସିନିୟର ଫେମସ, କେମିତି ଲାଗିଲା ଲାଇକ ତାର ୟା ଫିର କୋପରେଟିଭ? ସାର୍ ବହୁତ କୋପରେଟିଭ, ମୁଁ ସତ କଥା କହୁଛି, ଆଜି ପର୍ଯ୍ୟନ୍ତ ଯେତିକି ମୋ ସ୍କ୍ରିନ୍ କ୍ୟାରେକ୍ଟର୍ସ ୟେସ୍ ଆଇ ମିନ୍ ଟୁ ଥିଏଟର ମୋର ସବୁ ଯେତିକି କୋ ଆକ୍ଟର୍ସ ରୁହନ୍ତି ସମସ୍ତେ ବହୁତ କୋପରେଟିଭ ଥାନ୍ତି, ସେଇଟା ବହୁତ ଡିଫରେଣ୍ଟ ଜିନିଷ, ବଟ୍ ସ୍କ୍ରିନ୍ରେ ଯେହେତୁ ମୁଁ ମୋ ଏଜ୍ ଗ୍ରୁପ୍ର ପିଲାମାନଙ୍କ ସହିତ ସବୁବେଳେ କାମ କରିଛି, ସମସ୍ତଙ୍କର ଗୋଟେ ଅଲଗା ଅଲଗା ଢାଞ୍ଚା ରହିଥାଏ, କିନ୍ତୁ ସୁକାନ୍ତ ସାର୍ ଯେହେତୁ ବହୁତ ସିନିୟର ଆର୍ଟିଷ୍ଟ, ମୁଁ ଭାବୁଥିଲି କି ବହୁତ ଟଫ୍ ହେବ, ବଟ୍ ହି ୱାଜ୍ ଭେରି କୋପରେଟିଭ ଆଣ୍ଡ ମତେ ବହୁତ ଭଲ ଲାଗୁଥିଲା। ଯୋଉ ବି ସମୟରେ ଆମର ଇଣ୍ଟିମେଟ୍ ସିନ୍ସ ରହିଛି ଦେଖିଛନ୍ତି ଆପଣ, ଏତେ ଜେଣ୍ଟଲ ୱେରେ ସାର୍ ମତେ ବୁଝାଉଥିଲେ କି ଆମେ ଏଇଆ କରିବା ଆଣ୍ଡ ଏଇଟା ସ୍କ୍ରିନ୍ରେ ଭଲ ଲାଗିବ। ମୁଁ ବି ଯଦି କୋଉଠି ମୁଁ କିଛି ଇନପୁଟ ଦେବା କଥା, ତାକୁ ବି ସେ ବହୁତ ପଜିଟିଭଲି ଗ୍ରହଣ କରୁଥିଲେ, ବହୁତ ଫ୍ରେଣ୍ଡଲି, ବହୁତ ପିଲାମାନେ ଯେତେବେଳେ ଆସନ୍ତି କିଛି କରିବା ପାଇଁ କେତେ ମାନେ ଏକ୍ସାଇଟେଡ ଆଉ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ଥାନ୍ତି, ନାଇଁ କରିବାର ତ ଅଛି, ଡେଫିନେଟଲି ବହୁତ ଜଣଙ୍କ ପାଇଁ ଇନ୍ସପିରେସନ। ବେଲ ହଁ, ମୋ କଥା, ମୁଁ ରେଡିଓରୁ ମୋ କରିୟର ଷ୍ଟାର୍ଟ କଲି ଆର୍ଜେ ଭାବରେ, ହଁ, ଏଣ୍ଡ ଏବେ ବି ମୁଁ ଆକାଶବାଣୀ ସହିତ ଆସୋସିଏଟେଡ ଏଣ୍ଡ ବହୁତ ସାରା କାମ କରୁଛି। ତାପରେ ମୁଁ ଥିଏଟର ଯେତେବେଳେ ଜଏନ୍ କଲି, ପ୍ରଫେସନାଲି ଇନ୍ଟୁ ଥିଏଟର କାମ କଲି, ସେତେବେଳେ ଯୋଉମାନେ ବି ଇଣ୍ଡଷ୍ଟ୍ରିରେ ମତେ ଦେଖିଛନ୍ତି, କାମ ଦେଇଛନ୍ତି ଆଜି ଡେଟ୍ରେ, ସେମାନେ ମୋ
थिएटर जो क्यारेक्टर्स मो एक्टिंग देखिबा परे ही मते क्यारेक्टर देइछन्ते इवन मो निश्चित एठी मानस पडियारी को नाम नेबी जे कि त्रिकन्या मूवी रे राइटर अछन्ते सी बी रेडियो रे मोर किछि काम देखथुले मोर मॉड्यूलेशंस देखथुले एंड से सेतेबेले भाबिथिले मते कहिथिले कि मु किछि ना किछि काम पई तमको आगको डाकिबे एंड माने रेस्ट इज यू कैन सी माने आज पर्यंत जहाँ भी मु काम करुचे कौटी कौटी मु मानस पड़ियारी काम भी करे ए मूवी रे भी मु काम कर बहुत भल लगला अनुपम सर भी मते माने एते सेलिब्रेटेड से वर्तमान ओडिसा रे मते कंसीडर करले तांको चरित्र पई तो मु बहुत खुशी मु मानस पड़ियारी विषय कहवाई चाहूँ दर्शक मान को मानस पड़ियारी जड़े एमतिका लेखक जे सब बेले किसी अलग लेखक जो माने मानस पड़ियारी फलो करती गल्प को फलो करती लेखनी को फलो करती से माने जानी थे मु पर्सनली मानस पड़ियारी को यही भाव में जानी एंड सीए समस्त कौन सी गोटे जिनस इवन फेसबुक रे भी जा कहानी जब कई जगह पढ़व एंड सी भी आपको रोमांचित करदेव तो सही हिसाब से मुझे अनुरोध करी आपने त्रिकन्या देखु त्रिकन्या यही देखु से लिखिंट मानस पड़ियारी एंड ताको निर्देशना देखती अनुपम पट्टनायक जे प्रथम थर विदाउट से बेस ऑफ सुपरस्टार से स्टारडम ये वाला हीरोइन से वाला हीरो से कॉन्सेप्ट रु बाहर की क्यारेक्टर सहित गोटे जस्टिफाई कर क्यारेक्टर को जोटा जहाँ सहित फिक्स हवा कथा से हिसाब से बनई त्रिकन्या पथ देख कैरियर जो तुम आसिल फास्ट स्टार्ट कल आसिल तुम भुवनेश्वर बालेश्वर भुवनेश्वर एंड भुवनेश्वर जो आरंभ कल निज कैरियर स्ट्रगल पढ़वा टाइम रेडियो मैंने मोर इंटरव्यूज देली एंड जो सिलेक्शन प्रोसेस सिलेक्ट है बट सत कथा कह घर बाहर की आस मैंने एक्चुअली मुते दिन पर्यंत मो घरे थी से समय कथा अलग से एनवायरमेंट अलग आठी आसवाप एठिकार कथा संपूर्ण अलग एठिकार एनवायरमेंट एठिकार पिला माने माइंड सेट सब किछ अलग मो भीतर जेतिके एक्सप्लोर करे छ मते लागे कि मो बहुत भलो लर्नर जणे बहुत जल्दी आउ समस्या गोटे सिखिया पे ट्राई करे तो मो संग माने मते बहुत हेल्प करछंती ड्यूरिंग द प्रोसेस मोर इवोल्यूशन रे समय मते बहुत हेल्प करछंती आ रहले स्ट्रगल कथा आपण भी भावंतु केते स्ट्रगल करथिले जितेबेले आपण जने आर्मी पर्सन मु तो स्ट्रगल कथा आपण को पचरीबा कथा ना ना तमे के तो स्पेस करिछ समस्त लाइफ रे एग्जैक्टली तो मु भी बहुत स्ट्रगल करी छी बाकी मु भाबु छी जे ए स्ट्रगल मु एठी अटकेबिनी आगो को आपरी भी करबी सो दैट मु समस्त प्राउड फील करे परबी समस्त को माने ओडिसा को या निज फैमिली को ऑफ कोर्स मो फैमिली मते आज नहीं प्राउड फील करते मो पेरेंट्स बहुत प्राउड करते कहीं जिते बी जहाँ भी करजे निजे सब कर लाइफ स्ट्रगल थे मो लाइफ मो स्ट्रगल को लेकिन आगे बढ़ी बट हाँ गोटे समय एमती आसब जिते बड़े कि मुण मुहर भी शुणी जे आई एम रियली कलाकार कहलेश्वर को निश्चित बाकी जर्नी स्टार्ट आग को भी चलू बस समस्त वेल विशेस थाउ सब एंड जानी त्रिकन्या को सेमितिका लोक भल पाइबा देबे तातु अधिक भल पाइबा देबे जेमिति प्रतीक्षा को देथिले तमे एपर्यंत निजो को सक्सेसफुल मानुछ जे जिनस को नै के मो सक्सेसफुल बोली निजो को धरते मुझे त मो करियर स्टार्ट करथिली आपण मते देखिना नंदे मु सते बेले किछ कहिबा पय बे भारी डरुथिली बहुत माने शाय काइंड ऑफ मु बेसिकली मु शाय काइंड ऑफ पिला तो मु सते बेले कथा हो पार नी आज मुझे जमी कथा ना मत जी आप क्वेश्चन पचारे मुझे सब क्वेश्चन समअप कर गोटे लाइन रे आंसर दौली बट आज का समय मुझे कन्फिडेन्ट हो जा मामल में मुझे बिंग आर्जे भावुची मुझे सक्सेसफुल ओडिशा रे बोली मे बी आउ कौ प्लाटफर्म को गले आहरी शिखी आहरी भी मत बेस एक्सप्लोर करने को मिल जिन बट बिंग एन आक्टर
मते लागुच कि मो जर्नी एबे स्टार्ट हेची आगोकु आहुरी भी बहुत किछि अछि सो आई नीड टू प्रूव मेनी एक्चुअली माने बहुत जिनस मते समस्तक सामने रे प्रेजेंट करिवार अछि ता परे मु निजे को सक्सेसफुल बोली भाबीबी ओडिशा रे बहुत सारा लोक कहंती झियो माने को स्ट्रगल करिया पई पड़े फिल्म इंडस्ट्री रे लाइक कास्टिंग काउच एही किछि किमुरेसन बटा करंती तमे केबे शिकार हेइ छ सब जिनस रो केही केबे तमको एमिति किछि गंदा कहि छंती एक्टिंग को नै के केबे भी नाही काहे कि ना मु एमती भी लोक पहुंचनी जो कि मत सब कह सब प्रोटेक्टेड प्लेस रे वर्क प्लेस रे काम करते एंकर भाव आरजे भाव कम करी कहीं कहीं कही मुझे बहुत पॉजिटिवली इग्नोर कर किसी बहुत बड़ गोटे प्रॉब्लम है हाँ मुझे टैकल कर सीखीगली इग्नोर केमते करबा सेटा गोटे कला से कला को हमको प्रैक्टिस करबा को पड़े त्रिकन्या रा जानी माने लाइक केमिति थिला त्रिकन्या कंप्लीट शूटिंग शेड्यूल केते घंटा तमे या फिर जो रोबोट रो सही जो एक्टिविटीज गुडा लाइक दिस दिस हां हां कोई कम्युनिकेशन ट्रेनिंग नेला या फिर सेमती मोर वर्कशॉप हेई थिला जेतिके वर्कशॉप हेई थिला ता छड़ा भी जेबे थारु ए कैरेक्टर मु पढ़ी लेनी जेबे मते स्क्रिप्ट मिलेगला सेबे थारु ही मु मोर प्रिपरेशन आरंभ कर दीली से केमिति कथा हबा दरकार से केमिति चालीबा दरकार से केमिति हसिबो कि नाही से कोन कोन एक्टिविटीज करबो से सब को नेकी जो माने एक्चुअल रोबोट अच्छा जो मान को साइंटिस्ट तैयारी कर छन से माने केमते बिहेव करंती जो माने एक्टर्स ऑलरेडी रोबोट हे सारे छंती से माने केमते बिहेव कर छंती मो डायरेक्टर मोठो कोन चाहो छथि एंड राइटर जते बले कैरेक्टर लिखि थिले से कोन भाबी के लिखि थिले ए सब को सम अप कर के मु जहां अपन को सामना को आनी छी जहां तापर जते बले तमको डायरेक्टर कहले तमको रोबोट होवार छ तमको केबे गुटे मनरे सही ये लागिनी जोटा लाइक मुडे ग्लैमरस हीरो हैप्पी हीरोइन माने लाइक तो पे जानी छना हीरो राखा पकरे नाचते भी गुटे हीरो थिबो मोर बढ़िया ओडे बडो बहुत स्टार के गुटे थिबो समय देखि से फीलिंग्स आसिला ने आज के समय रे हमें समस्ते देखिलुनी मु निजे भी देखु छे जे आपण ग्लैमरस होंतो कि नॉन ग्लैमरस होतो आपणको परफॉर्मेंस केते भलो अछि सेटा मैटर करछंती हमर दर्शक माने बहुत पिकी हे जाय छंती बहुत चूजी हे जाय छंती जते बडे बे कोनोसे कंटेंट देखु छंती से माने भलो जिंस हे देखबा को चाहंती सो सीरियसली मैटर करेनी मु नॉन ग्लैम माने डी ग्लैम लुक रे आसु छी कि ग्लैमरस लुक रे आसु छी एथिरे जो रोबोट कैरेक्टर अछि ये टिके ग्लैमर सहित आसुची ना कि मु कहबे बहुत बेसी ग्लैमर काईकि ना गोटे सर्टन वे रे निजे को प्रेजेंट करूची सो एठी मो साइड रे के डांस करबे सब त नाही बट मु मोर जे मास्टर थिले जेमते आपण आपणकर मोबाइल फोन जेमते ओन करूचंती मते गोटे रोबोट को सेमते ता मास्टर ओन करूची सो तांको एंटरटेन करिवा पई जहा किछ एक्टिविटीज सेइटा ही मु ए चलचित्र रे करीची अब बीइंग an actor or actress you can say jaha bhi ho mu kebe bhi bhabi ni je mate glamorous look re asibar achi ki de glam mu sabu bele chinta karichi je mu jaha bhi karibi bhalo karibi kind of si kemiti bhi heithau seita jodi audience acceptance no miliba tale mu kichhi bhi karthai bhal lagiba nai se mate bhalo hi karibar achi bahut sara heroine thi mana kari dionti ei sob character pai like jo jota tame choose kalo je na eta to tin ta heroine chanti adhare tin ta kahani mu kete samay bahari bi se sob question tame kichhi karithilo ya phir like tame kichhi kasthilo anubhav badnai ka same ta bilkul mu bhabuni mu sette bodo star ke mu sette besi kaam karichi je mu bodo star hei gala pari emiti ka question kon se director ko kahibata kon justify लगे कहवा दरकार आपड़ भावतु विकी कौशल शाहरुख खान गोटे मुवी कम कर विकी कौशल गोटे केड़े बड़ सेलिब्रेटेड फेस हो सारे नेशनल अवार्ड पाई उरी भाया कम करते भल भल सब प्रोजेक्ट सी भी इनसिक्योर फिल कर तापसी पन्नू अधिक समय स्क्रीन स्पेस रही भावतु बड़ा बड़ स्टार मानने
ଆମେ ଯେହେତୁ ରିଜିଅନାଲ ଏରିଆରେ କାମ କରୁଛୁ ନୋ ଡାଉଟ୍ ଆମ ଟ୍ୟାଲେଣ୍ଟ ବହୁତ ବେଶୀ ଥାଇପାରେ ବଟ୍ ସେମାନଙ୍କର ରିଚ୍ ଯେତିକି ଆମ ରିଚ୍ ସେତିକି ନୁହଁ ଯଦି ସେମାନେ ଇନସିକ୍ୟୁର ଫିଲ୍ କରୁନାହାନ୍ତି ଆଇ ଡୋଣ୍ଟ ଥିଙ୍କ ଆମେ ଇନସିକ୍ୟୁର ଫିଲ୍ କରିବା କଥା ତାପରେ ଏତିକି ଫୋକସ୍ ରହିବା ଦରକାର ଆଜ୍ ଆନ୍ ଆକ୍ଟର କି ମୁଁ ଯୋଉ ବି କ୍ୟାରେକ୍ଟରକୁ ଆସେ ତାକୁ ଏତେ ସୁନ୍ଦର କରିବି ଯେ ଲୋକ ମତେ ମନେ ରଖିବେ ହିଁ ରଖିବେ ବାଧ୍ୟ ହେଇଯିବେ ପଙ୍କଜ ତ୍ରିପାଠୀ ଦେଖନ୍ତୁ ଆପଣ ନୱାଜୁଦ୍ଦିନ ସିଦ୍ଦିକୀ ଦେଖନ୍ତୁ ଗ୍ରେଟ୍ ନାସିରୁଦ୍ଦିନ ସାହୁଙ୍କୁ ଦେଖନ୍ତୁ ସେମାନେ ଯୋଉ ବି କ୍ୟାରେକ୍ଟର କରନ୍ତି ସେ କ୍ୟାରେକ୍ଟର ଚର୍ଚ୍ଚିତ ରହେ କାହିଁକି ରହେ କାହିଁକି ନା ତାକୁ ପରଫର୍ମାନ୍ସ ଛୋଟ ସମୟ ପାଇଁ ବାହାରିଲେ ବି ସେ ତାଙ୍କ ଗୋଟେ ଛାପ ଛାଡି ଦେଇଯାଏ ଏକ୍ଜାକ୍ଟଲି ସୋ ନୋ ଡାଉଟ୍ ତମେ ବି ଥିକନ୍ୟାରେ ଗୋଟେ ଛାପ ଛାଡି ଦେଇଛ ଲୋକମାନେ ବହୁତ ଆମର ଆକ୍ଚୁଆଲି ପ୍ରୋବ୍ଲେମ କଣ ଜାଣିଛନ୍ତି କି ଯେତେବେଳେ ଫିଲ୍ମଟା ରିଲିଜ ହେଇପାରୁନି ଟିଭିରେ ଲାଇକ୍ ପ୍ରତୀକ୍ଷାକୁ ତ ଏତେ ବଡ଼ ଫିଲ୍ମ ଟିଭିରେ ରିଲିଜ ହେଇପାରୁନି ତ ବହୁତ ସାରା ଲୋକ ନା ବିକଜ ଆମର ହଲ୍ ବହୁତ କମ୍ ତ ବହୁତ ସାରା ଲୋକ ହଲ୍କୁ ଯାଇକି ଦେଖିପାରୁନାହାନ୍ତି ଏଣ୍ଡ ସୋ ସେଇଥିପାଇଁ ଟିଭି ଫିଲ୍ମ ମାନେ ଯୋଉ ଗୋଟେ ଟିଭିରେ ବାଜୁଛି ସେମାନେ ତ ଗାଁ ଲୋକ ଦେଖେଇଦେଲେ ୟା ଫିର୍ ଯୋଉମାନେ ବାହାରେ ରହୁଛନ୍ତି ଦେଖେଇଦେଲେ କିନ୍ତୁ ହଲ୍କୁ ଯାଇକି ଦେଖିପାରୁନାହାନ୍ତି ବିକଜ ଆମର ହଲ୍ ବାଲା ଯୋଉ ସିଷ୍ଟମଟା ଏତେ ଗୋଟେ ଲଙ୍ଗ ଇଏରେ ତାପରେ ବି ତ୍ରିକନ୍ୟା ବହୁତ କମ୍ ଇଏରେ ସେ ଇଏରେ ରିଲିଜ୍ ହେଇଛି ନୋ ଡାଉଟ୍ ଲୋକ ଯେତେବେଳେ ଯୋଉଦିନ ବି ଯୋଉଠି ତମକୁ ଦେଖିବେ ନୋ ଡାଉଟ୍ ତମକୁ ତାଠୁ ବହୁତ ଆପ୍ରିସିଏସନ୍ସ ମିଳିବ ଯୋଉ ପ୍ରେଜେଣ୍ଟ ଡେ ର ହିରୋଇନ୍ ମାନଙ୍କୁ ମିଳୁଛି ବା ଗ୍ଲାମରସ୍ ହିରୋଇନ୍ ମାନଙ୍କୁ ସକ୍ସେସଫୁଲ ହବା ପାଇଁ ମେନ୍ ମନ୍ତ୍ର କଣ ନିବିଙ୍କର ପରିଶ୍ରମ ମୁଁ ତ ଭାବେ ମୁଁ ଯାହା ବି ଆଜି ପର୍ଯ୍ୟନ୍ତ କରିଛି ମାନେ ମୋର ଏକ୍ସପିରିଏନ୍ସ ଏଇଟା ଯାହା ବି କରିଛି ବହୁତ ପରିଶ୍ରମ କରିକି କରିଛି ତ ଆଗକୁ ବି ଯଦି ମୁଁ ପରିଶ୍ରମ କଣ୍ଟିନ୍ୟୁ କରୁଛି ତାହେଲେ ସକ୍ସେସ ଡେଫିନେଟଲି ମିଳିବ ଆଉ ମୋ ଛୋଟବେଳରୁ ମତେ ବାପା ଗୋଟେ କଥା କହିଥିଲେ ଯେ କାମ କରି କରି ଚାଲ ରିଟର୍ନ ସୁଧ ସମେତ ମିଳିଯିବ ଯେବେ ମିଳିବା କଥା ମତେ ବି ସେୟା ଲାଗିଛି ଯେ ହଁ ମିଳୁଛି ତ ରିଟର୍ନ ତ କାଇଁ କାମ ନ କରିବି କରିବି ଓଡିଶାରେ ତମର ସବୁଠୁ ଫେଭରିଟ୍ ଆକ୍ଟର କି ଓଡିଶାରେ ତମେ ଚାହିଁବ ଯଦି ତା ସହିତ ଗୋଟେ ମୁଭି କର ଆକ୍ଚୁଆଲି ମୋର ଜଣେ ଅଛନ୍ତି ଯିଏକି ବର୍ତ୍ତମାନ ସମୟରେ ଭଲ କାମ କରୁଛନ୍ତି ସେ ନିଜେ ଇଭଲ୍ଭ ରହୁଛନ୍ତି ତାଙ୍କ ନାଁ ତ ମୁଁ ନିଶ୍ଚିତ ନେବି ସେ ହେଉଛନ୍ତି ଦୀପନିତ ଦାସ ମହାପାତ୍ର ମତେ ବହୁତ ମୁଁ ତାଙ୍କ ସହିତ ଆଗରୁ ବି କାମ କରିଛି ମାନେ ଯେହେତୁ ଆମେ ସେମ୍ ଥିଏଟର ଗ୍ରୁପରୁ ଆମେ କାମ କରିଛୁ ବହୁତ ଭଲ ସାଙ୍ଗ ମୋର ସିଏ ଯୋଉ ହିସାବରେ ସେ କାମ କରନ୍ତି ଯେମିତି ପରିଶ୍ରମ କରନ୍ତି ମତେ ବହୁତ ଭଲ ଲାଗେ ପ୍ଲସ୍ ମୋର ଆଉ ବି କେତେ ଜଣ ଟିମ୍ ମେଟ୍ସ ଅଛନ୍ତି ଯୋଉମାନେ ବହୁତ ଭଲ କେହି କେହି ମୁମ୍ବାଇରେ ବି କାମ କରୁଛନ୍ତି ଆଉ ରହିଲା କଥା ବାକି ଯୋଉମାନେ ଆଗରୁ କାମ କରୁଛନ୍ତି ବାବୁଶାନ ମହାନ୍ତିଙ୍କର ବି ମତେ କାମ ବହୁତ ଭଲ ଲାଗେ ହି ଇଜ୍ ଅ ଭେରି ନ୍ୟାଚୁରାଲ ଆକ୍ଟର ଆଉ ତାଠାରୁ ବେଶୀ ତାଙ୍କ ଗୀତ ମତେ ବହୁତ ପସନ୍ଦ ତାଙ୍କ ଭଏସ୍ ମତେ ବହୁତ ପସନ୍ଦ ଲାଗେ କି ସୋଲ୍ରୁ ସେଇଟା ବାହାରୁଛି ଯଦି ତାଙ୍କ ସହିତ ବି କେବେ କାମ କରିବାର ସୁଯୋଗ ମିଳୁଛି ତାହେଲେ ମୁଁ ନିଶ୍ଚିତ ତାଙ୍କଠୁ ବହୁତ କିଛି ଶିଖିବି ବୋଲି ଭାବୁଛି କାହିଁକିନା ସିଏ କେମିତି ଆକ୍ଟିଂଟାକୁ ପ୍ରେଜେଣ୍ଟ କରନ୍ତି ଅନ୍ ସ୍କ୍ରିନ୍ ମତେ ସେଇ ଜିନିଷଟା ଜାଣିବାର ଅଛି ଆଉ ମାନେ ସ୍ପଣ୍ଟେନିୟସ୍ ବାହାରୁଥାଏ ଅର୍ ତାଙ୍କୁ କେବେ କିଛି କ୍ୟାରେକ୍ଟର ପାଇଁ କିଛି ପ୍ରେପ୍ସ କରିବାକୁ ପଡେ ମତେ ଜାଣିବାର ଅଛି ସେସବୁ ଜିନିଷ ଆଇ ହୋପ୍ ବାବୁ ଦେଖୁଥିବେ ଦେଖନ୍ତି ମେ ବି ତ ଦେଖିଲେ ମୁଁ ପଠେଇଦେବି ଏଇ କ୍ଲିପ୍ଟା ସ୍ପେଶାଲି ବାବୁ ପାଖକୁ ଓକେ ନେବି ଯେତେବେଳେ ଆମର ଗୋଟେ ପିଲା ଗାଁରେ ସ୍ୱପ୍ନ ଦେଖେ ଯେ ମୁଁ ଜିତି ଓଡିଶାର ମେନ୍ ଷ୍ଟ୍ରିମ୍ରେ ସାମିଲ ହେବି ମୁଭିରେ ଲୋକ ମଧ୍ୟ ଦେଖିବେ ଏମିତି ପ୍ରତ୍ୟେକ ଦିନ ରାତିରେ କମସେ କମ 2000-3000 ଲୋକ ବା ଝିଅ ପିଲା ସ୍ୱପ୍ନ ଦେଖନ୍ତି ବିଲକୁଲ ବିଲକୁଲ ସବୁ ମାନେ ଲୋକାଲ ଯଦି ମୁଁ ମିଶେଇଦେବି ପ୍ରତ୍ୟେକ ଦିନ ରାତିରେ 3000-4000 ଲୋକ ସ୍ୱପ୍ନ ଦେଖନ୍ତି ତା ଭିତରୁ ବହୁତ କମ ଲୋକ ଆସି ତମ ଭଳିଆ ସକ୍ସେସ ବାକି ଯୋଉ ଲୋକ ରହିଗଲେ ସେମାନଙ୍କୁ କଣ କରିବା ଦରକାର ଯେତେବେଳେ ଆପଣ କୌଣସି ସ୍ୱପ୍ନ ଦେଖୁଛନ୍ତି ସ୍ୱପ୍ନ ତମକୁ ଶୋଇବାକୁ ଦଉନି ସେଇ ସ୍ୱପ୍ନ ପଛରେ ହିଁ ଆମେ ଯିବା ଦରକାର ଆଣ୍ଡ ସିରିୟସଲି ମୁଁ କହୁଛି ଆମେ ଯାହା ବି ଭାବୁଛୁ ଯାହା ବି ସ୍ୱପ୍ନ ଦେଖୁଛୁ ସେ ସ୍ୱପ୍ନ ଦେଖିବାଟା ବହୁତ ଇଜି ବଟ୍ ତାକୁ ସତ କରିବାଟା ଏତେ ଇଜି ନଥାଏ ଆପଣ ଚାହୁଁଛନ୍ତି ଗୋଟେ ଜିନିଷ କରିବା ପାଇଁ ନା ତ ଏତେ ଲାଗନ୍ତୁ ତା ପଛରେ ଯେ ମାନେ ଅନଏକ୍ସପେକ୍ଟେଡ ଜାଗାରୁ ଆପଣଙ୍କୁ ହେଲ୍ପ ମିଳିଯିବ ଆପଣଙ୍କୁ ମାନେ ପ୍ରପୋଜାଲ ଆସିବ କି ଆପଣ ଏଇଟା କରନ୍ତୁ ବୋଲି ତ ସେତିକି ଲାଗିବା ଦରକାର ମୁଁ ସେମିତି କରିକି ଏତିକି ପର୍ଯ୍ୟନ୍ତ ପହଞ୍ଚିଛି ମୁଁ ସେମ୍ ଜିନିଷ କହିବି ଯେ ଆପଣ ଏତେ ନିଜ ସ୍ୱପ୍ନ ପଛରେ ଲାଗନ୍ତୁ
जे आपण को भी से चांस मिलिबो आपण जाय के निजो जगह रे पहुंचे जेबे जदी आपण भाबु चंती जे मो स्वप्न देखली आ मो हिसाब रे रहिबे एंड सब हे जेबो केबे होबनी आज्ञा आम ओडिसा रे 4 कोटी लोक रुहंती 4 कोटी लोक कर केते कोटी स्वप्न रही छे तो केते कोटी स्वप्न को साकार करियो पाई केते प्रकार चेष्टा चली छे तो ता भीतर आपण का स्वप्नटा लाइम लाइट को आसीबा नॉट सो इजी सो ता पाई से परिश्रम दरकार आ मो भाबु छी ओडिसा जेमती गोटे फ्रेजाइल माने ओडिसा रो ए जो इंडस्ट्री मूवी इंडस्ट्री जेमती फ्रेजाइल स्टेट रे रही छी ए समय रे आपण माने जदि किछि भलो काम करूछंती डेफिनेटली समस्त नोटिस करे सो दिस इज द राइट टाइम टू इनिशिएट एंड गो ऑन माने आगु को बॉडी के काम स्टार्ट कर दियंतु दैट्स ऑल तमरो समसामयिक हीरोइन जो माने हमें कहा को निजरा कॉम्पिटिटर बोली मा कॉम्पिटिटर नीचे नीचे को मान मो समसामयिक समस्ते बहुत भलो काम करंती तांको तांको ढांचा रे करंती मु समस्त को अप्रिशिएट करे आ जदी के भलो करूछंती बेटर करूछंती जोडा मते सिखे पा तांको तो निश्चित सिखिबा को चाहे भी तांको संगरे काम करबा चाहती मते कोना से प्रकार रो टेंशन नाही का सहित कोना से प्रकार माने कैरेक्टर रे आसीबा पई मु श्रद्धा को सहित काम करी छी मु रिया को सहित काम करी छी मु आउ भी बहुत भलो भलो एक्ट्रेस अछंती जो मन को सहित मु काम करी छी बट माने आगो को जाय कि मु सब बेले चाहिबी जे सेमान को तो मते भलो जिंस सिखिबा को पिलु आउ कंपटीशन कथा रहिला गुड हेल्दी कंपटीशन डेफिनेटली को आर्टिस्ट को भीतर रुहे सेटा रहिबा दरकार ए सब पर आम भीतर जो माने को कहले जो भलो इमोशन रो जो निया दियाटा सेटा केबे बंद बनी फ्रेंडशिप रो इमोशन टा सेटा भी रहिबा दरकार सो दैट आमे गोटे जगह रे रहउछु समस्त समस्त को कथा पुछिबे दरकार आ रहिला सबटारो बडो कंपटीशन मु मोर आ गया सेई दिन तो पर्यंत आज आजित एमिति किछ गोटे कहानी लाइक जोटा तमको कते बल पूरा भांगी देथि एंड तमे सते सर्वाइव कहानी एज इन फिर किछ किछ एग्जांपल जोटा तमको बहुत या तो तमो सते किछ एमिति हेछि या फिर कोठे गोटे तमे गोटे माने धोका खैला बला किछ खाइछो लाइक दिस हार्ट ब्रेक तो समस्त संगर हुए हार्ट ब्रेक कते तरह हेछि तमो हार्ट ब्रेक थरे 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 हेछि कने मु एक्चुअली जितेबेले घर बाहर थिली सेतेबेले भाभी रही थिली जे यदि एठु फेरि आसुछे ना ताले सॉरी गला लाई इसके बाद तो डाडा बाय बाय बोलना पड़ेगा सो मु जानी थिली ए जो चांस को मते मिस करिवार ना तुम सब बेले माइंड रे भाबु थिली जे मते काम ही भलो काम ही करिवार अछि हार्ट ब्रेक हां हेची बट मो हार्ट ब्रेक मते डोमिनेट करि पल्लानी काहे कि ना मो काम ही डोमिनेट कर देला से हार्ट ब्रेक को हाँ लव इन्फैटुएशन ये सब तो दिस इज अ पार्ट ऑफ लाइफ एंड जेते बेले सब थिला सेते बेले के मन भांगिला तापरे से स्कूल गर्ल फेस पळैला एंड मो इत्ते काम रे निजे को स्ट्रांग करली जे मो केबे भाबी नथिली जे गोटे आरजे रु मते इत्ते जल्दी गोटे लीड कैरेक्टर मिलबो आज मिली जाय छी दैट मींस इजिली समस्त को विश्वास करी जाऊ थिली एबे नुह तो सेते बेले मो बहुत धोखा खाई छी माने बहुत जगह रे छोटा छोटा कथा रे धोखा खाई छी जोटा खाइबा कथा नुह बट ता परे भांगी थिले ही गढ़ीबा सिखी हुए तो मो भांगीली निज को ता परे मो निज को गढ़ीली गोटे जगह रे एमती भी मो आपन को माने ना न नहीं के आपन जानी थिबे किछ लोकन को मो ना न नहीं के कहू छी मो बापा ठू भी बयस अधिक एत सम्मान देते मानी मेंटर बोली भाबु थी बट से भी मत कोऑपरेट करी चंती किंतु
ମାନେ କାମରେ ମୁଁ କୋପରେସନ ପାଇଲି ଯେତେବେଳେ କାମର ରିଟର୍ନ ଆସିବ ସେ ମାନେ କଣ ରେମ୍ୟୁନରେସନ କଥା ହଉ କି କୌଣସି ବି ପ୍ରକାର ରିଟର୍ନ ହଉ ମତେ କନସିଡର ହିଁ କରାଯାଏନି ତ ମତେ ବହୁତ ଦୁଃଖ ଲାଗେ ସେସବୁ ସିଚୁଏସନରେ ବଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ବୁଝିଗଲି ଏମିତି ଲୋକମାନଙ୍କ ସହିତ କେମିତି ଡିଲ୍ କରିବା କଥା ସେ ବି ମତେ କିଛି ହେଲ୍ପ ଯେହେତୁ କରିଥିଲେ ମୁଁ ସବୁବେଳେ ମୋବିଲାଇଜ୍ଡ ସେଥିପାଇଁ ବଟ୍ ତା ଛଡା ବି ମତେ ଆଗକୁ ବଢିବାର ଅଛି ତ ମତେ ମୋ ରାସ୍ତା ନିଜେ ବାହାର କରିବାର ଅଛି ତ ଧୋକା ଖାଇବାଟା ବହୁତ ରାଣ୍ଡମ କଥା ମତେ ଲାଗେ ସେଇଟା କେବେ ଆମକୁ ଅଟକେଇବନି ତ କେହି ବି ଆପଣଙ୍କୁ କୋଉ ପ୍ରକାରର ବି ଧୋକା ଦିଅନ୍ତୁ ସେ ଧୋକାରୁ ବଢିକି ନିଜକୁ ପ୍ରୁଫ କରିବାର ଅଛି ଯେମିତିକି ଯିଏ ଆପଣଙ୍କୁ ଧୋକା ଦେଇଥିଲେ ନା ସେ ଆପଣଙ୍କ ପୋଟେନ୍ସିଆଲ ବୁଝିଯିବେ ଆଉ ସିଏ ହିଁ ଦିନେ ଆପଣଙ୍କୁ ଆସିକି ଆଉ ଗୋଟେ ନୂଆ କାମ କରିବା ପାଇଁ ଅଫର କରିବେ ଏବେ ତ ମିଙ୍ଗଲ ଅଛି ଏବେ ମାନେ ଟେକ୍ନିକାଲି ମିଙ୍ଗଲ ହେଇସାରିଛି ଆଜ୍ ଆଇ ଆମ୍ ମ୍ୟାରିଡ୍ ଆଣ୍ଡ ମୋ ଫ୍ୟାମିଲି ସେମାନେ ବହୁତ ସପୋର୍ଟିଭ ସବୁ ଜିନିଷକୁ ନେଇକି ସୋ ମୁଁ ମୋ କାମ ବି କରୁଛି ଆଣ୍ଡ ଫ୍ୟାମିଲିକୁ ଯେତେବେଳେ ସମୟ ପାଏ ଫ୍ୟାମିଲିକୁ ବି ଦେଇପାରୁଛି କିଛି ଏମିତି କଥା ଯୋଉଟା ତମେ ମାନେ ମନରେ ଲୁଚିକି ଅଛି କୋଉଠି କହିନ ବଟ ତମେ ଏଇଠି କହିଦେଇପାରିବ ମାନେ ଲାଇକ ଏଇ ଚ୍ୟାନେଲର ସେଇ ଇଏଟା ବି ଅଛି ସେ ସେଟା ପବ୍ଲିଶ ବି କରିଦବ ସୋ ୟୁ କ୍ୟାନ୍ ଇଫ୍ ୟୁ ୱାଣ୍ଟ କିଛି ଥିଙ୍ଗସ୍ ଆମ ସମସ୍ତଙ୍କର ଗୋଟେ ପ୍ରାଇଭେଟ ଲାଇଫ ଅଛି ଗୋଟେ ମାନେ ପବ୍ଲିକ ଲାଇଫ ଅଛି ତ ପ୍ରାଇଭେଟ ଲାଇଫ ର କଥା ଇଜ ନଟ ନେସେସରି ଟୁ ମାନେ ପ୍ରମୋଟ ଅର୍ କାହାକୁ ଟୁ କନଭେ କି କାହା ପର୍ଯ୍ୟନ୍ତ ପହଞ୍ଚେଇବା ସେଟା ଜରୁରୀ ତ ନଥାଏ ବଟ୍ ହଁ ଏତିକି ମୋ ମନରେ ଗୋଟେ କଥା ସବୁବେଳେ ରୁହେ ଯେ ମତେ ସମସ୍ତେ ମୁଁ ଯେତେବେଳେ ବି ମାନେ ଅଡିସନ ହରିକା ବି ଦବା ପାଇଁ ଯାଇଛି ମତେ ବହୁତ ଥର କୁହାଯାଇଛି କି ତମର ସେ ଲୁକ୍ ନାହିଁ ତମର ସେ ଏମିତି ମାନେ ତମ ଫିଚର୍ସ ନାହିଁ ଯୋଉଟା ମତେ ଭଲ ଲାଗେନି ମୁଁ ସବୁବେଳେ ଭାବିକି ଆଜିକା ସମୟରେ ଏଇସବୁ କଥା ଡିସ୍କସନ ହବା ଦରକାର କି କାହିଁକି ନା ଲୁକ୍ କଥା ଆପଣ ଭାବନ୍ତୁ ନୱାଜୁଦ୍ଦିନ ସିଦ୍ଦିକି ବିଜୟ ସେତୁପତି ଏମାନଙ୍କର ଲୁକ୍କୁ ଯଦି ଆପଣ ମାନେ ଜଜ୍ କରିବା ପାଇଁ ଯିବେ ତାହେଲେ ତାଙ୍କ ଟ୍ୟାଲେଣ୍ଟକୁ ତ ଆପଣ ଦେଖି ହେଇପାରିବେନି ସୋ ସ୍କୋପ୍ ସମସ୍ତଙ୍କୁ ମିଳିବା ଦରକାର ସମସ୍ତେ ନିଜ ୱେରେ ନା ତାଙ୍କର ଟ୍ୟାଲେଣ୍ଟକୁ ଦେଖେଇ ପାରିବେ ତ ଆପଣ ମୁଁ ଯୋଉମାନେ ମେକର୍ସ ଅଛନ୍ତି ତାଙ୍କୁ ଅନୁରୋଧ କରିବି ତାହା ଲୁକ୍କୁ ମାନେ ଆଜି ମୁଁ ଦେଖନ୍ତୁ କାମ କଲେଣି ତ ମତେ କାଲି ଯାଇକି ଗୋଟେ ଅଫର ବି ଆସିବ ଯେହେତୁ ମତେ ଅନୁପମ ପଟ୍ଟନାୟକ ତାଙ୍କ ମୁଭିରେ କାଷ୍ଟ କରିଛନ୍ତି ମୋ ପାଇଁ ଏବେ ରାସ୍ତା ଟିକେ ସଫା ହେଲା କିନ୍ତୁ ମୁଁ ଦେଖେ ଏଇ ପ୍ରୋବ୍ଲେମ ପାଇଁ ପିଲା ପଛକୁ ହଟନ୍ତି ଆଉ ମତେ ବହୁତ ଦୁଃଖ ଲାଗେ ସେତେବେଳେ ନଟ ଏକ୍ଜାକ୍ଟଲି ମୋ ପାଇଁ ମତେ ସେ ସମସ୍ତଙ୍କ ପାଇଁ ଦୁଃଖ ଲାଗେ ଯୋଉମାନେ ଟ୍ୟାଲେଣ୍ଟେଡ ବଟ୍ ତାଙ୍କ ଲୁକ୍ ତାଙ୍କର ଅପିୟରାନ୍ସ ପାଇଁ ସେମାନେ ପଛକୁ ଜଗଉଛନ୍ ସିରିୟସଲି ଆପଣ ସେମିତି ସବୁ ଆକ୍ଟର୍ସକୁ ତାଙ୍କ ଲୁକ୍ ନେଇକି ଜଜ୍ କରିବେ ବାରିଂ ଏଭ୍ରିଥିଙ୍ଗ ଆପଣ ଟ୍ୟାଲେଣ୍ଟକୁ ପ୍ରାୟୋରିଟି ଦିଅନ୍ତୁ ଦ୍ୟାଟ୍ସ ଅଲ୍ ମେବି ଯେତେବେଳେ ତମର ତମେ ପିଜି କରିଛ ଜର୍ନାଲିଜିମରେ ତାକୁ କ୍ୟାରିୟର ଭାବରେ ବଦଳେଇବା ପାଇଁ କିଛି କେତେବେଳେ ହେଲାନି ବିକଜ ଆଜିକାଲି ତ ଜର୍ନାଲିଷ୍ଟ ମାନେ ଲାଇକ୍ ବୁମ୍ ଆଣିଛନ୍ତି ଇଣ୍ଡିଆରେ ମୁଁ ଯେତେବେଳେ ଜର୍ନାଲିଜିମ କରୁଥିଲି ଆକ୍ଚୁଆଲି ମତେ ଜର୍ନାଲିଜିମ ବହୁତ ପସନ୍ଦ ବ୍ୟାକ୍ ଦେନ୍ ଏବେ ବି ମତେ ବହୁତ ପସନ୍ଦ ସେ ଲାଇନ ହିଁ ମତେ ଫ୍ୟାସିନେଟ୍ କରେ କାହିଁକିନା ସିଏ ଗୋଟେ ଏମିତି ଜିନିଷ ଯୋଉଠି ଆପଣ ସବୁ ଜିନିଷକୁ ପାଇଯିବେ ସ୍ପୋର୍ଟସ୍ ପାଇଯିବେ ମାନେ ଆପଣ ଏଣ୍ଟରଟେନମେଣ୍ଟ ପାଇଯିବେ ଆପଣ ପଲିଟିକ୍ସ ପାଇଯିବେ କ୍ରାଇମ୍ ପାଇଯିବେ ସବୁ କିଛି ଆପଣଙ୍କ ଅକ୍ତିଆରରେ ଥିବ ସୋ ମୁଁ ଅପଡେଟେଡ୍ ରହିବା ପାଇଁ ସେଇଥିପାଇଁ ଭଲ ପାଏ ବହୁତ ବେଶୀ ନହେଲେ ଯେହେତୁ ସୋସିଆଲ ମିଡିଆରେ ମୁଁ ବହୁତ ଇନଆକ୍ଟିଭ୍ ଆଇ ଆମ୍ ସୋ ସରି ମାନେ ଫର ଦ୍ୟାଟ୍ ବଟ୍ ହଁ ମୁଁ ଅପଡେଟେଡ୍ ରହୁଥାଏ ବାକି ରହିଲା ଗୋଟେ କଥା ଯେ ସେପଟରେ ମୁଁ ଆକ୍ଟିଭ ଏବେ ସମୟରେ କାହିଁକି ନାହିଁ ନା ମୁଁ ସବୁବେଳେ ଭାବିଥିଲି ଯେ ମତେ ରେଡିଓରେ କିଛି ନା କିଛି ଗୋଟେ କାମ କରିବାର ଅଛି ଆର୍ଜେ ପ୍ରଫେସନକୁ ଯିବାର ଅଛି ମୁଁ କଲି ଆଉ ସେଥିପାଇଁ ମୁଁ ନିଜକୁ ଯେତିକି ଏଜୁକେଟ୍ କରିବା କଥା ମୁଁ ସେଇଟା କରୁଥିଲି ମେ ବି ସେତେବେଳେ ଯଦି ମୁଁ ଚେଷ୍ଟା କରିଥାନ୍ତି ମତେ ଅଫର୍ସ ବି ଥିଲା ବଟ୍ ମୁଁ ଯଦି ଚେଷ୍ଟା କରିଥାନ୍ତି ତାହେଲେ ମୁଁ ସ୍କ୍ରିନର ଆଙ୍କର ହେଇପାରିଥାନ୍ତି ନ୍ୟୁଜ୍ ଆଙ୍କର ହେଇପାରିଥାନ୍ତି କି ପ୍ରିଣ୍ଟରେ ବି କାମ କରିପାରିଥାନ୍ତି ଗୋଟେ ସର୍ଟେନ୍ ପଏଣ୍ଟରେ ମୋ ଲେଖାକୁ ବି ମତେ ବହୁତ ଆପ୍ରିସିଏଟ୍ କରାଯାଉଥିଲା ବଟ୍ ମୁଁ ସେସବୁ ଉପରେ ଫୋକସ୍ କଲିନି କାହିଁକି ନା ଛୋଟବେଳରୁ ମତେ ଥିଏଟର ଜିନିଷଟା ବହୁତ ଭଲ ଲାଗେ ମୋ ବାପା ନିଜେ ଜଣେ ଆର୍ଟିଷ୍ଟ
ସେ ବି ଥିଏଟର କରିଛନ୍ତି ବହୁତ ସମୟ ପର୍ଯ୍ୟନ୍ତ। ଏବେ ଯେହେତୁ ତାଙ୍କ ଫ୍ୟାମିଲି ଲାଇଫ ଷ୍ଟାର୍ଟ ହେବା ପରେ ସେ ତାଙ୍କ ଇଚ୍ଛାରୁ ବାହାରିକି ଫ୍ୟାମିଲି ତାଙ୍କର ସଷ୍ଟେନେନ୍ସକୁ ବହୁତ ଗୁରୁତ୍ୱ ଦେଲେ, ତାଙ୍କର ସେ ଇଚ୍ଛାକୁ ମୁଁ ସବୁବେଳେ ରେସ୍ପେକ୍ଟ ଦେଇଛି। ଆଉ ମୋ ଭିତରେ ତାଙ୍କ ବ୍ଲଡ୍ ଅଛି, ତ ସେଇଟା ବାହାରିବାର ଥିଲା, ଏମିତି ହିଁ ବାହାରିଲା। ବଟ୍ ହଁ, ମୁଁ ସବୁବେଳେ କୋର୍ ମାନେ ମୋ ଭିତରର ଯୋଉ ମଣିଷଟା ସବୁବେଳେ ମାନେ ରେସ୍ପେକ୍ଟ ଜଣେଇବ, ଯୋଉ ଯୋଉ ପ୍ରଫେସନ ଦେଇକି ମୁଁ ଆସିଛି। ଇଭେନ୍ ଆଗକୁ ବି ଆଙ୍କରିଂ କରିବା ପାଇଁ କୋଉ ବି ଆପଣ ଷ୍ଟେଜରେ ଠିଆ କରିଦିଅନ୍ତୁ, ମୁଁ ନନ୍ ଷ୍ଟପ୍ କହିପାରିବି, ବଟ୍ ପର୍ସନାଲ ଲାଇଫରେ ମୁଁ ଚୁପଚାପ ବସିବି ଗୋଟେ କର୍ଣ୍ଣରରେ, ଏମିତିକା ମୋର ପର୍ସନାଲିଟି। ବଟ୍ ହଁ, ଆକ୍ଟିଂ ବହୁତ ଫ୍ୟାସିନେଟ୍ କରେ, ତ ଏଇଟାକୁ ବି ଚାହିଁବି ମୁଁ କଣ୍ଟିନ୍ୟୁ କରିବା ପାଇଁ। ସମାଜ ପୁରୁଷ ପ୍ରଧାନ, ତମେ ମାନ ଏ କଥା? ନାଇଁ, ନାରୀମାନେ ନିର୍ଯାତିତା ନିଷ୍ପେଷିତା, ମାନ ଏ କଥା? ଏବେ ସମୟରେ ଏଇଟାକୁ ନେଇକି ଗୋଟେ ବହୁତ ବଡ ଡିସ୍କସନ ହେଇପାରିବ। ନିର୍ଯାତିତା ନିଷ୍ପେଷିତା ଥିଲେ ଏବେ ସମୟରେ, ଆଉ ମୁଁ ମୋଷ୍ଟଲି ଦେଖିଛି ନାରୀ ହିଁ ନାରୀକୁ ମାନେ ସପ୍ରେସ କରିବା ପାଇଁ ଚେଷ୍ଟା କରିଛି। ଯଦି ନାରୀ ନାରୀର ସପୋର୍ଟ ହେଇପାରିବ, କେହି ବି ନିଷ୍ପେଷିତା ରହିବେନି, କେହି ବି ନିର୍ଯାତିତା ଆଉ ହେବେନି। ଆଉ ଆପଣ ଯୋଉ କହିଲେ ନା ସମାଜ ପୁରୁଷ ପ୍ରଧାନ, ପୁରୁଷଙ୍କ ଲାଇଫରେ ସବୁଠାରୁ ପ୍ରଧାନ କିଏ? ନାରୀ ନା, ତ ନାରୀ ତ ଡୋମିନେଟିଂ ହେଇଗଲା ଏଇଠି। ଗ୍ରେଟ୍ ଆନ୍ସର ୟାର। ତମେ ପଲିଟିକାଲ ଭିୟୁ ନେବି ତମର କଣ, ବିଜେପି ବିଜେଡି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି? ଆହୁରି ଇଜି କରିଦଉଛି ତମକୁ ସିଧା କଥା, ସେଣ୍ଟରରେ ଜଣେ ନାନୀ ୟାର, ସମସ୍ତଙ୍କର ସେ ଗୋଟେ ସେଣ୍ଟରରେ ସିଏ ଇଏ ଏଠି, ତମେ ଗୋଟେ ନାନୀ। ତମର ଫେଭରେଟ୍ ଲିଡର କିଏ, ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ? ଫର୍ ଦ ଟାଇମ୍ ବିଙ୍ଗ ମୁଁ କହିବି କି ନବୀନ ପଟ୍ଟନାୟକ, କାହିଁକି ନା ଓଡିଶାର, ଆମେ ଓଡିଶାରେ ଶୁଣବି। ତମେ ରିସେଣ୍ଟ ଅପଡେଟ୍ସ ଯୋଉ ସବୁ ଚାଲିଛି ଦେଶରେ, ତା ବିଷୟରେ କିଛି ନଲେଜ ଅଛି ତମର? ସନ୍ଦେଶ ଖାଲିରେ ଯୋଉ ଗୋଟେ ଏବେ ହେଇଛି, ସନ୍ଦେଶ ଖାଲି କଣ୍ଟ୍ରୋଭର୍ସି ଜାଣିଛ? ସନ୍ଦେଶ ଖାଲି କଣ୍ଟ୍ରୋଭର୍ସି ବିଷୟରେ ସତରେ ମୁଁ କିଛି ଆଇଡିଆ ଏଇଥିପାଇଁ ରଖିନି, ଜଷ୍ଟ ବିକଜ ଅଫ୍ ଏନ୍ ପ୍ରମୋସନ୍ସ ଆଣ୍ଡ ଅଲ୍, ମୁଁ ଆଇଡିଆ ରଖିନି। ବଟ୍ ଆପଣ ମତେ ଜଣେଇ ଦିଅନ୍ତୁ, ଆଇ ଲାଇକ୍ ଟୁ ନୋ। ଆଇ ଲଭ୍ ଟୁ ସେ କି ସନ୍ଦେଶ ଖାଲି କରି ଗୋଟେ ଏମିତି ଜାଗାରେ ଯୋଉଠି ଗୋଟେ ପଲିଟିକାଲ ଲିଡର, ତୃଣମୂଳ କଂଗ୍ରେସର ଜଣେ ପଲିଟିକାଲ ଲିଡର ଯିଏକି ଆରେଷ୍ଟ ହେଇଗଲେ ଦୁଇ ତିନି ଦିନ ତଳେ, ଜଣେ ପଲିଟିକାଲ ଲିଡର, ସିଏ ମାନେ ତାଙ୍କର ଟିମ୍ ଜୋର ଜବରଦସ୍ତି ମାନେ ଗୋଟେ, ବିକଜ ସେଟା ଗୋଟେ ରୁରାଲ ବେଲ୍ଟ, ତ ସେଠି ସ୍ତ୍ରୀ ଲୋକମାନଙ୍କୁ ଜୋର ଜବରଦସ୍ତି ନେଇଯାଉଥିଲେ, ସେମାନଙ୍କର ଗଣଦୁଷ୍କର୍ମ ହଉଥିଲା, ଏଣ୍ଡ ପୁରା ଗାଁ ସାରା ଲୋକ ହଜାର ହଜାର ଲୋକମାନଙ୍କ ସହିତ ହେଇଛି, ଏଣ୍ଡ ସେମାନେ ଏକାଥରେ ଗୋଟେ ବିଦ୍ରୋହ କଲେ, ରାସ୍ତା ଉପରକୁ ଆସିଲେ, ତ ସେ ମାନେ ଗୋଟେ ବହୁତ ବଡ ଆନ୍ଦୋଳନ ସେଟା ହେଲା। ଯୋଉ ଆମର ରାଜନେତା ଯିଏ ଅରେଷ୍ଟ ହେଇଛନ୍ତି, ତାଙ୍କର ଅରେଷ୍ଟ ବିଷୟରେ ମୁଁ ଶୁଣିଥିଲି, କିନ୍ତୁ ଏଇ ଯୋଉ ପ୍ରପର ଯୋଉ ଘଟଣାଟି ଘଟିଛି ତା ବିଷୟରେ ମୁଁ ଜାଣିନଥିଲି। ସୋ ଆପଣଙ୍କ କ୍ୱେଶ୍ଚନ ମତେ, ହଁ ବିକଜ ତମେ ଏଟା ଜାଣିନ, ତ ସବୁ ନାରୀମାନଙ୍କୁ ନିର୍ଯାତନା ଶିକାର ବନେଇବା କଣ ଇଜି ମାନେ ସହଜ ଏତେ? ଦେଖନ୍ତୁ, ନିର୍ଯାତନାର ଶିକାର ନା ଆପଣ କାହାକୁ ବି ବନେଇ ପାରିବେ, ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ କେହି ବି ହୁଅନ୍ତୁ, ମାନେ ଆପଣଙ୍କର ଆନିମଲ୍ସ ହୁଅନ୍ତୁ, ଆନିମଲ୍ସଙ୍କ ପାଖରେ ସେ ଅପସନ୍ ନାହିଁ ଯେ ସେମାନେ ପ୍ରୋଟେଷ୍ଟ କରିପାରିବେ। ବଟ୍ ଆମ ପାଖରେ ଏଇଥିପାଇଁ ଅଛି, ଆମେ ସବୁବେଳେ ଆମେ ପ୍ରୁଫ କରିଛୁ ଯେ ଆମେ ସ୍ୱର ସବୁଠାରୁ ମାନେ ସଫଳ ସୃଷ୍ଟି। ଆଉ ରହିଲା କଥା ନିର୍ଯାତନାର, ନିର୍ଯାତନା ସେଇ ଜାଗାରେ ହବ ଯୋଉଠି ଏଜୁକେସନ ନଥିବ, ଶିକ୍ଷା ନଥିବ। ଆପଣ ଯଦି ଶିକ୍ଷିତ, ଆପଣ ନିଶ୍ଚିତ ଜାଣିଥିବେ ଫୋନର ବ୍ୟବହାର, ଆପଣ ଜାଣିଥିବେ ସୋସିଆଲ ମିଡିଆର ବ୍ୟବହାର। ମୁଁ ସୋସିଆଲ ମିଡିଆରେ ବହୁତ ଇନଆକ୍ଟିଭ, ବଟ୍ କାଲି ରାତିରେ ମୁଁ ଗୋଟେ ଜାଗାକୁ ଯାଉଛି, ଏକା ଅଛି, ମୋ ସହିତ ମୋ ଫ୍ୟାମିଲିରୁ କେହି ନାହାନ୍ତି, ମୋ ହଜବେଣ୍ଡ ନାହାନ୍ତି, ସେତେବେଳେ ମୋ ପାଖରେ ଯଦି ଫୋନ ଅଛି ନା, ମୋର କିଛି ହେଇପାରିବନି। ମୁଁ ଜାଣିଛି ମୁଁ ନିଜକୁ କେମିତି ପ୍ରୋଟେକ୍ଟ କରିପାରିବି, ମୁଁ ଜାଣିଛି ମୋ ପାଖରେ ଯଦି ଗୋଟେ ଏମିତି ଟୁଲ୍ ରଖିଥିବି ଯୋଉଟା ମତେ ହେଲ୍ପ କରିପାରିବ, ଡେଫିନେଟଲି ତାକୁ ମୁଁ ୟୁଜ୍ କରିପାରିବି। ଆଉ ସେଲ୍ଫ ପ୍ରୋଟେକ୍ସନରେ ଆପଣ କିଛି ବି କରନ୍ତୁ, ଆମ ଲ ସେଇଟାକୁ ଫେଭର କରେ। ଯଦି ଆମେ ଶିକ୍ଷିତ ଥିବା ତାହେଲେ ଆମେ ନିଜକୁ ପ୍ରୋଟେକ୍ଟ ଇଜିଲି କରିପାରିବା, ନିର୍ଯାତନାର କଥା ହିଁ ଆସିବନି। ଶିକ୍ଷାକୁ ଅଗ୍ରାଧିକାର ଦବା ନିଜ ଲାଇଫରେ ବହୁତ ଦରକାର। ପୁଣି ଫେରି ଆସିବା ତ୍ରିକନ୍ୟାକୁ, ତ୍ରିକନ୍ୟା ରେ ତମେ, ମୁଁ ତ ମାନିବି ତ୍ରିକନ୍ୟା ଇଜ୍ ଏ ସକ୍ସେସଫୁଲ ଫିଲ୍ମ, ବିକଜ ସେ ଯେତେବେଳେ ଗୋଟେ ମୁଭି ତମକୁ ବାନ୍ଧିକି ରଖେ ଫର୍ ଏନ୍ ଆୱାର, ତ ସେ ମୋ ହିସାବରେ ସକ୍ସେସଫୁଲ, ବାକି ଲୋକଙ୍କ କଥା ମୁଁ ଜାଣିନି। ଏଣ୍ଡ ତ୍ରିକନ୍ୟା ନୋ ଡାଉଟ୍ ଏ ସୁପର ହିଟ୍, ବିକଜ ଏଇ ସମୟରେ ଏମିତିକା କାହାଣୀ ହିଁ ବଞ୍ଚେଇ ପାରିବ ଓଲିଉଡ଼କୁ। ତ ତମର ଏମିତି ଏମିତି ତମକୁ ଗୋଟେ ଡର ଲାଗିଲାନି ଯେ ମତେ ଏଇ ଜୋନର ହିଁ କ୍ୟାରେକ୍ଟର ମିଳିବ ୟା ପରେ, ମୁଁ ଆଉ ସେ
ରୋବର୍ଟର କ୍ୟାରେକ୍ଟର ବାରମ୍ବାର ଟ୍ରାଏ କରିବେନି ଏତିକି ତ ମୁଁ ଜାଣିଛି। ବାକି ଜନର କିଛି ବି ହଉ, ମୁଁ ଏଇଆ ବି ଜାଣିଛି ଯେ ଟାଇପ୍ କାଷ୍ଟ କରାହୁଏ। ଜଣେ ନେଗେଟିଭ କରୁଛନ୍ତି ତାଙ୍କୁ ନେଗେଟିଭ ମିଳିବ, ଜଣେ ଯୋଉ ମାଡ଼ ଖାଇବା କ୍ୟାରେକ୍ଟର ଯେମିତି ନୱାଜୁଦ୍ଦିନ ସିଦ୍ଦିକୀ କରିଥିଲେ, ତ ତାଙ୍କୁ ସେଇଭଳିଆ ଛୋଟ ଛୋଟ କ୍ୟାରେକ୍ଟରରେ ଟାଇପ୍ କାଷ୍ଟ କରିଦିଆ ହେଇଥିଲା ଗୋଟେ ସର୍ଟେନ୍ ଟାଇମ୍ ପାଇଁ। ବଟ୍ ଅଚ୍ଛା ଦିନ ଆତେ ହେ ଅଚ୍ଛା ଦିନ ଜରୁର ଆତେ ହେ ଯଦି ଆପଣଙ୍କର ମାନେ ସେତିକି ଚେଷ୍ଟା ରହିଥିବ। ମୁଁ ଯେତେବେଳେ ବି କୋଉ ଜାଗାକୁ ଯିବି, କାମ କରିବି, ମତେ ଭଲ ଭଲ କାମ ମିଳିବ, ସେତେବେଳେ ମୁଁ ନିଜକୁ ପ୍ରୁଫ କରିବା ପାଇଁ ମୁଁ ସେ ସ୍କୋପ ମାଗିପାରିବି, କାହିଁକିନା ମୁଁ ଜାଣିଛି ପ୍ରୁଫ କରିପାରିବି, ତ ସେ ସାହସର ସହିତ ମୁଁ ମାଗିପାରିବି। ବାକି ରହିଲା ଯେ ମତେ କେମିତି କ୍ୟାରେକ୍ଟର ଆଗକୁ ମିଳିବ, ସେଟା ମିଳିଲେ ହିଁ ମୁଁ ଜାଣିପାରିବି। ବଟ୍ ହଁ, ମୁଁ ହୋପ୍ଫୁଲ୍ ଅଛି ଯେ ଭିନ୍ନ ଭିନ୍ନ ଚରିତ୍ର ମିଳିବ, ଛୋଟ ମିଳିବ କି ବଡ଼ ମିଳିବ, ଯାହା ବି ମିଳିବ ସେ ସବୁକୁ ନେଇକି ମୁଁ ଖୁସିରେ ଆଗକୁ ବଢ଼ିବି। ଆଉ ମୁଁ ନିଜକୁ ପ୍ରୁଫ କରିବି, ନିଜ ଆକ୍ଟିଂକୁ ପ୍ରୁଫ କରିବା ପାଇଁ ଚାହେଁ। ମୁଁ ଚାହେଁ କି ମୁଁ ସେ ଆକ୍ଟର୍ସ ମାନଙ୍କୁ ଇନସ୍ପାୟାର କରେ ଯୋଉମାନେ ଆକ୍ଚୁଆଲି ଆକ୍ଟିଂ କରିବା ପାଇଁ ଚାହାନ୍ତି। ଅନୁପମ ପଟ୍ଟନାୟକ କେତେ ମାନେ କେତେ ଫ୍ରେଣ୍ଡଲି ତମ ସହିତ କେମିତି ଥିଲେ ସେଟ୍ରେ? ସାର୍ ଫ୍ରେଣ୍ଡଲି, ଆମେ ଯେତେବେଳେ ପ୍ରମୋସନ କରୁଥିଲୁ ମାନେ ଏବେ ପର୍ଯ୍ୟନ୍ତ ବି ଆମେ କିଛି ଆକ୍ଟିଭିଟିଜ କରୁଛୁ, ସାର୍ ବହୁତ ଫ୍ରେଣ୍ଡଲି। ସେଟ୍ରେ ପୁରା ଫୋକସ୍ ଥାନ୍ତି ତାଙ୍କ କାମକୁ ନେଇକି, ତାଙ୍କର ଯୋଉ ଟିମ୍ ଥାଏ, ଏଡିଜ୍ ଥାନ୍ତି, ଆମର ଡିଓପି ଥାନ୍ତି, ଆଉ ବି ଯୋଉମାନେ କ୍ରିଓରେ ଥାନ୍ତି ନା, ସମସ୍ତେ ତାଙ୍କ ପାଇଁ ସ୍ପେଶାଲି କାମକୁ ନେଇକି ବହୁତ ସିରିୟସ୍ ଥାନ୍ତି। ନୋ ଡାଉଟ୍ ସେଟ୍ରେ ଏମିତି ଛୋଟ ମୋଟ ଛଟା ମଜା ସେସବୁ ଥାଏ, ବଟ୍ ମତେ ବହୁତ ଭଲ ଲାଗେ ତାଙ୍କର କାମର ଯୋଉ ଢାଞ୍ଚାଟା, କାହିଁକି ନା ଏତେ ଫୋକସ୍ଡ ଯଦି ଆପଣ ନ ରହୁଛନ୍ତି ଗୋଟେ ଭଲ ଆଉଟପୁଟ ବାହାର କରିପାରିବେନି, ସୋ ସେ ଫୋକସ୍ଟା ମତେ ଦେଖ। ସମୟ ସରି ଆସିଲାଣି ଆମ ଇଣ୍ଟରଭ୍ୟୁର, ତ ମୁଁ ଆଶା କରିବି ଓଡ଼ିଶାର ସମସ୍ତ ଦର୍ଶକ ତ୍ରିକନ୍ୟାକୁ ଦେଖନ୍ତୁ, କାମର ତାରିଫ କରନ୍ତୁ, ଯଦି କିଛି କାମରେ ଆପଣମାନଙ୍କୁ ଲାଗୁଛି ନା ଆହୁରି ବେଟର ହେଇଥାନ୍ତା ଦେଖିକି ଷ୍ଟେଟମେଣ୍ଟ ଦିଅନ୍ତୁ, ବଟ୍ ପ୍ରଥମେ ଥରେ ଦେଖନ୍ତୁ, ଆପଣ ବି ଥରେ ଅନୁରୋଧ କରିଦିଅନ୍ତୁ ତ୍ରିକନ୍ୟା ଦେଖିବା ପାଇଁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଆଉ ତା ସହିତ ମୁଁ ଏତିକି କହିବି ଯେ ଏକୁଟିଆ ମଧ୍ୟ ନୁହଁ, ଏ ମୁଭିରେ ଆଉ ବି ଆକ୍ଟର୍ସ ଅଛନ୍ତି, ଆପଣଙ୍କ ପ୍ରିୟ କଳାକାର ମାନେ ସବୁ ଅଛନ୍ତି, ତାଙ୍କୁ ଆପଣ ଅଲରେଡି ଦେଖିଛନ୍ତି, ତ ସେମାନେ ବହୁତ ଭଲ ଭଲ ବି କାମ କରୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଦେଖନ୍ତୁ। ମୁଁ ସାଙ୍ଗରେ ଫ୍ରିରେ ଆସିବି, ଆଉ ମତେ ଦେଖିଲେ ବି ଆଇ ହୋପ୍ ଆପଣ ମାନେ ପସନ୍ଦ କରିବେ, ଦେଖିବା ପରେ ଜେନୁଇନ୍ ଫିଡ୍ବ୍ୟାକ୍ ଦିଅନ୍ତୁ, ମୁଁ ଆଉ କଣ ଭଲ କରିପାରିବି ମତେ କୁହନ୍ତୁ, ମୁଁ ଚାହିଁବି ସେ ସବୁକୁ ନିଜ ଭିତରକୁ ଆଣିବା ପାଇଁ। ଥ୍ୟାଙ୍କ ୟୁ ସୋ ମଚ୍ ଆଜି ଏଇ ଏପିସୋଡରେ ମତେ ସାମିଲ କରିଥିବାରୁ ଆପଣଙ୍କୁ। ଅଗେନ୍ ଆମର ସବୁ ଦର୍ଶକ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯୋଉ ଟପି ଟକ୍ସ ଏଇଟାକୁ ସବୁବେଳେ ଫଲୋ ଆପଣ କରୁଛନ୍ତି, କରୁଥାନ୍ତୁ, କାହିଁକି ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ମିଳିବ, ଏମିତି ନୂଆ ନୂଆ ଇନୋଭେଟିଭ ନୂଆ ନୂଆ ଜିନିଷକୁ ସପୋର୍ଟ କରୁଥିବା ଅଲଗା ଅଲଗା ବ୍ୟକ୍ତିତ୍ୱ ମାନଙ୍କୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ତଳେ ଗୋଟେ ଛୋଟ ବେଲ୍ ଆଇକନ୍ ଅଛି ସେଟାକୁ ବି ପ୍ରେସ୍ କରନ୍ତୁ, ମୋ ସହିତ କନେକ୍ଟେଡ୍ ରୁହନ୍ତୁ। ନମସ୍କାର। ନମସ୍କାର।